ନମସ୍କାର। ମୋ ପଛରେ ଦେଖୁଛନ୍ତି ଯେଉଁ ରାସ୍ତା, ଏହା ହେଉଛି ଆମର ରାହାମାଠୁ ଏଭ୍ରିସିଂକି ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହା ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ରାସ୍ତା ଏଇଭଳି ଭାବରେ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ କି ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଏପଟେ କେବେ ବି ଆସୁନଥିଲି ସେଇ କଥା ଜାଣି, କିନ୍ତୁ ଆଜି ଗୋଟେ କାମ ପଡ଼ିବାରୁ ମୁଁ ବାଧ୍ୟ ହେଇକି ଆସିଲି। ଆସିଲା ପରେ ଦେଖିଲା ବେଳେ ମୁଁ ଭାବୁଛି ଏଇଟା କାମ ହେଇଯାଇଥିବ, କିନ୍ତୁ ସେଇ ସମାନ ଢଙ୍ଗରେ ରାସ୍ତା ପଡ଼ି ରହିଛି। ଆମର ଶିଳ୍ପମନ୍ତ୍ରୀ, ବିଧାୟକ ସମ୍ପଦ ଭାଇ ଅଛନ୍ତି, ଅନୁରୋଧ କରିବି ଟିକେ ଏହା ଉପରେ ନଜର ରଖନ୍ତୁ। ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ନିଶ୍ଚୟ ଚେଷ୍ଟା କରନ୍ତୁ କେମିତି ଏହା ସମାଧାନ ହେଇପାରିବ, ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରିବେ। ଇମର୍ଜେନ୍ସି ଟାଇମ୍ରେ ଯଦି କୌଣସି ପେସେଣ୍ଟ ମଧ୍ୟ ଅଛନ୍ତି, ଏ ଯେଉଁ ରୋଡ଼ ଆପଣଙ୍କୁ ଦେଖେଇବି, ଏ ଯେଉଁଭଳି ଅବସ୍ଥାରେ ପଡ଼ି ରହିଛି, କେତେ ଗାଡ଼ିର ଟାୟାର ଏଥିରେ ଯିବଣି, କଳ୍ପନା ବାହାରେ। ମୁଁ ଅନୁରୋଧ କରିବି, ବିଭାଗୀୟ କର୍ତ୍ତୃପକ୍ଷ ଏବଂ ମନ୍ତ୍ରୀ ମହୋଦୟ ଏହା ଉପରେ ନଜର ରଖନ୍ତୁ, ତର୍ଜମା କରନ୍ତୁ, କେମିତି ଏହା ତ୍ୱରାନ୍ୱିତ ହେଇପାରିବ ସେ ପ୍ରତି ଧ୍ୟାନ ଦେଇ ଚେଷ୍ଟା ଜାରି ରଖନ୍ତୁ।